ଅଟଳ ପେନ୍ସନ୍ ଯୋଜନା ନାଁଟି ଶୁଣିଥିବେ ଏବଂ ଆଗରୁ ଜାଣିଥିବେ କେହି କରିଛନ୍ତି। ତ ଅଟଳ ପେନ୍ସନ୍ ନାଁରୁ ଆପଣମାନେ ଅନୁମାନ କରୁଥିବେ ଏହା ଏକ ପେନ୍ସନ୍ ଯୋଜନା ଯେଉଁଟାକି କେନ୍ଦ୍ର ସରକାର ପ୍ରଚଳନ କରିଥିଲେ। ଯେଉଁମାନେ ସରକାରୀ ଚାକିରି କରୁଛନ୍ତି କିମ୍ବା ପ୍ରାଇଭେଟ୍ କ୍ଷେତ୍ରରେ ଚାକିରି ସେମାନେ ପେନ୍ସନ୍ ପାଆନ୍ତି। ସରକାରୀ ଚାକିରି କ୍ଷେତ୍ରରେ ସରକାର ପେନ୍ସନ୍ ଦିଅନ୍ତି ଏବଂ ଯେଉଁମାନେ ପ୍ରାଇଭେଟ୍ରେ ଚାକିରି କରିଛନ୍ତି ସେମାନଙ୍କ EPF କଟେ ଯେଉଁଥିରେ କି ସେମାନେ ପେନ୍ସନ୍ ପାଆନ୍ତି। ବାକି ରହିଲା ଯେଉଁମାନେ ଆମ ସାଧାରଣ ବର୍ଗ ଲୋକମାନେ ଚାଷୀ ହେଲେ କିମ୍ବା କ୍ଷୁଦ୍ର ବ୍ୟବସାୟୀ ଯେଉଁମାନେ ଅଛନ୍ତି ସେମାନେ କେମିତି ପେନ୍ସନ୍ ପାଇପାରିବେ ବାର୍ଷିକ ସ୍ୱଳ୍ପ ମାନେ ଗୋଟିଏ କପ୍ ଚା ପଇସା ମାତ୍ର 7 ଟଙ୍କାର ପ୍ରିମିୟମ୍ ଦେଇ ଜଣେ 5,000 ଟଙ୍କା ପର୍ଯ୍ୟନ୍ତ ମାସିକ ପେନ୍ସନ୍ ପାଇପାରିବ ଏବଂ କେମିତି ପାଇବ ଏବଂ କେଉଁମାନେ ପାଇବେ ତା ଉପରେ ମୁଁ ଏହି ଭିଡ଼ିଓଟି ବନେଇଛି। ସମ୍ପୂର୍ଣ୍ଣ ଭାବେ ଏହି ଭିଡ଼ିଓ ଭିତରେ ଆପଣଙ୍କୁ ଜଣାଇବି କି ପେନ୍ସନ୍ କେଉଁମାନେ କରିପାରିବେ ଏବଂ କେବେଠାରୁ ପାଇବେ, ଏହାର କ'ଣ ବେନିଫିଟ୍ ଅଛି। ଏହା ଦେଖନ୍ତୁ, ଆପଣ LIC କରୁଛନ୍ତି କି ଜୀବନ ବୀମା ପଲିସି ନେଉଛନ୍ତି, ସେହିପରି ଭାବରେ ପେନ୍ସନ୍ ସ୍କିମ୍ଟା କ'ଣ କେମିତି ହୋଇପାରିବ ଏବଂ ଏହା ଦେହରେ କେତେ ପଇସା ଇନଭେଷ୍ଟ କରି କେତେ ଟଙ୍କା ପ୍ରଫିଟ୍ ପାଇପାରିବେ ସେ ବିଷୟରେ ଆମେ ଆଲୋଚନା ଏହି ଭିଡ଼ିଓ ମଧ୍ୟରେ କରିବା। ତ ପ୍ରଥମେ ଦେଖନ୍ତୁ, ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଆପଣଙ୍କ ବୟସ 18 ବର୍ଷରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଦିନକୁ ମାତ୍ର 7 ଟଙ୍କା ମାନେ ଯେଉଁମାନେ 18 ବର୍ଷ ସେମାନେ ମାତ୍ର 7 ଟଙ୍କା ଦିନକୁ ପ୍ରିମିୟମ୍ ଦେଇ ବା ମାସକୁ 210 ଟଙ୍କା ଦେଇ 5,000 ଟଙ୍କା ବାର୍ଷିକ ପେନ୍ସନ୍ ପାଇପାରିବେ। ତ ଆପଣ ହିସାବ କରି ଦେଖନ୍ତୁ, ଇଏ ଗୋଟିଏ ଆମେ କାଲକୁଲେଟ୍ କରିକି ଦେଖିବା କି ପ୍ରକୃତରେ ଜଣେ ହିତାଧିକାରୀ ଯଦି 18 ବର୍ଷର ପେନ୍ସନ୍ ସ୍କିମ୍ଟେ ନେଉଛି ତ କେତେ ବର୍ଷ ପ୍ରିମିୟମ୍ ଦେଉଛି ଏବଂ କେତେ ଟଙ୍କା ଦେଉଛି ଏବଂ କେତେ ଟଙ୍କା ମ୍ୟାଚୁରିଟି ଆମାଉଣ୍ଟ ପାଇବ ଏବଂ ପେନ୍ସନ୍ କେଉଁମାନେ ପାଇବେ କେବେଠାରୁ ମିଳିବ। ତ ପ୍ରଥମେ ଦେଖନ୍ତୁ, ଯଦି ଦିନକୁ 7 ଟଙ୍କା ହେଉଛି ମାସକୁ 210 ଟଙ୍କା ସିଏ ଦେଲା ତ 60 ବର୍ଷ ପର୍ଯ୍ୟନ୍ତ ସିଏ ଦେବ ଏବଂ 60 ବର୍ଷ ପରେ ସିଏ ପେନ୍ସନ୍ ପାଇବ। ତ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିବା 60 ବର୍ଷ ପର୍ଯ୍ୟନ୍ତ ଦେବ ମାନେ 18 ବର୍ଷରୁ, ତ ବାକି 42 ବର୍ଷ ତାକୁ ପ୍ରିମିୟମ୍ ଦେବାକୁ ପଡ଼ିବ ପର୍ ଡେ 7 ଟଙ୍କା ଲେଖା ବା ଦିନକୁ 210 ଟଙ୍କା ହିସାବରେ। ତ ଆମେ ସେହି ହିସାବରେ ଆମେ ଯଦି କାଲକୁଲେଟ୍ କରିବା 18 ବର୍ଷ ପିଲାଟି API କରୁଛି ତ 42 ବର୍ଷ ପ୍ରିମିୟମ୍ ଦେବ। 42 × 210 ହେଲା 2520 ଟଙ୍କା ବାର୍ଷିକ ପ୍ରିମିୟମ୍ ଦେବ। 2520 ଟଙ୍କା ଲେଖା ଯଦି ବର୍ଷକୁ ଦିଏ 42 ବର୍ଷ ଦେଲେ 1,05,840 ଟଙ୍କା ମୋଟ ଉପରେ ସେ ଜମା ଦେଇଥିବ। ମାନେ 42 ବର୍ଷ ଭିତରେ 1,05,840 ଟଙ୍କା ଜମା ଦେଇଥିବ। ଯଦି ସେ 60 ବର୍ଷ ପର୍ଯ୍ୟନ୍ତ ଜମା ଦେଉଛି ତ ତାକୁ ଯେତେବେଳେ 60 ବର୍ଷ ହେଇଯାଉଛି, 60 ବର୍ଷରେ ଆମେ ଅଧିକା ହିସାବ କରିବାନି, ସପୋଜ୍ ଆପଣଙ୍କ 60 ବର୍ଷ 70 ବର୍ଷ ପର୍ଯ୍ୟନ୍ତ ଆପଣ ସେ ଜୀବିତ ରହୁଛନ୍ତି ତ ମାସକୁ 5,000 ଲେଖା ହେଲେ ବର୍ଷକୁ 60,000 ଟଙ୍କା ସେ ପେନ୍ସନ୍ ପାଇଲା। ସେ 60,000 ପାଇଲା ତ ଯଦି 10 ବର୍ଷ ପର୍ଯ୍ୟନ୍ତ ପାଉଛି ତ 6 ଲକ୍ଷ ଟଙ୍କା ସିଏ ପେନ୍ସନ୍ ପାଇଲା। ତ ସପୋଜ୍ ସେ 60 ବର୍ଷ 70 ବର୍ଷ ସେ ଡେଥ୍ ହେଇଗଲା, ତାଙ୍କର ଯିଏ ସ୍ପାଉସ୍ ଅଛି ସ୍ୱାମୀ କିମ୍ବା ସ୍ତ୍ରୀ ସିଏ 10 ବର୍ଷ ବି ସେ ବି ପେନ୍ସନ୍ ପାଇବେ 5,000 ଲେଖା ମାସକୁ। ସିଏ ଯଦି ବି 10 ବର୍ଷ ଜୀବିତ ରହୁଛନ୍ତି ତ ସେ ବି 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇଲେ। ଦେଖନ୍ତୁ, ଆମେ ବର୍ତ୍ତମାନ ପେନ୍ସନ୍ଟାକୁ ହିଁ କେବଳ ହିସାବ କରୁଛନ୍ତି। ଯଦି ସେ 70 ବର୍ଷରୁ ଅଧିକା ବି ଜୀବିତ ରୁହନ୍ତି ସେ ବି ପାଇବେ ପେନ୍ସନ୍। ଯେତେ ଦିନ ପର୍ଯ୍ୟନ୍ତ 60 ବର୍ଷ ପରେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବେ ମାସକୁ 5,000 ଲେଖା ପେନ୍ସନ୍ ପାଉଥିବେ। ତ ମୁଁ 10 ବର୍ଷ ଏଠି ହିସାବ କରିଛି। ତ 10 ବର୍ଷ ହେଲେ 6 ଲକ୍ଷ, ସ୍ୱାମୀର 6 ଲକ୍ଷ, ସ୍ତ୍ରୀର 6 ଲକ୍ଷ ମାନେ 12 ଲକ୍ଷ ଟଙ୍କା ଏଠି ପାଇଗଲେ। ଏବଂ ତାପରେ ମଧ୍ୟ ୟାର ମ୍ୟାଚୁରିଟି ଭ୍ୟାଲୁ ଗୋଟେ ରହୁଛି ଯାହାକି 8,50,000। ଯଦି ଆପଣ 5,000 ଟଙ୍କାର ପେନ୍ସନ୍ ନେଉଛନ୍ତି ତ ୟାର ମ୍ୟାଚୁରିଟି ଭ୍ୟାଲୁ 8,50,000 ଟଙ୍କା ରହୁଛି, ଯେଉଁଟାକି ଆପଣଙ୍କ ଅନ୍ତେ ଆପଣ ସ୍ୱାମୀ ସ୍ତ୍ରୀ 2 ଜଣ ମଲା ପରେ ଆପଣ ଯେଉଁ ଉତ୍ତରାଧିକାରୀ ହେବ ପୁଅ କିମ୍ବା ଝିଅ ସିଏ ପାଇପାରିବେ 8,50,000। ଟୋଟାଲ୍ ହିସାବ କରନ୍ତୁ, ଆପଣ ପାଖାପାଖି 20,50,000 ଟଙ୍କା ପର୍ଯ୍ୟନ୍ତ ଆପଣ ମାନେ ପାଇବେ ପେନ୍ସନ୍ ୱିଥ୍ ମ୍ୟାଚୁରିଟି ଆମାଉଣ୍ଟ। ଯଦି ହିସାବ କରିବା ତାହେଲେ 20,50,000 ଟଙ୍କା ପାଇବେ। ଦେଇଥିବେ ମାତ୍ର 1,05,840 ଟଙ୍କା, ପାଖାପାଖି 20 ଗୁଣ ଭଳି ଆପଣ ରିଟର୍ଣ୍ଣ ପାଉଛନ୍ତି। ତ ସେଇଭଳି ଆପଣ ଯଦି ଛୋଟ ଆମାଉଣ୍ଟ ବି ନେଇପାରିବେ, ମାନେ ଆପଣଙ୍କ ଏଜ୍ ଅନୁସାରେ ଆପଣଙ୍କର API ଚାର୍ଟ ଗୋଟିଏ ଦେଖାଉଛି ଆପଣଙ୍କୁ, ଆପଣଙ୍କ ଏଜ୍ ଅନୁସାରେ ଆପଣ ପ୍ରିମିୟମ୍ ହିସାବ କରିକି ମଧ୍ୟ ଦେଇପାରିବେ। ଏହା 1,000 ଟଙ୍କା କତରୁ ଆରମ୍ଭ କରି 5,000 ପର୍ଯ୍ୟନ୍ତ ପେନ୍ସନ୍ ସ୍କିମ୍ ରହୁଛି। ଦେଖନ୍ତୁ, ଯଦି 18 ବର୍ଷ ଜଣେ ନେଉଛି ତ 42 ବର୍ଷ ଦେବ। ଯଦି 1,000 ଟଙ୍କିଆ ନେଉଛି ତ ତାକୁ 42 ଟଙ୍କା ମାସକୁ ପ୍ରିମିୟମ୍ ଦେବାକୁ ପଡ଼ିବ। ଏବଂ ସେ ଯଦି 5,000 ଟଙ୍କାର ପେନ୍ସନ୍ କରୁଛି ତ ସର୍ବାଧିକ 5,000 ଟଙ୍କା ପର୍ଯ୍ୟନ୍ତ ଅଛି ପେନ୍ସନ୍। ଯଦି ସେ 5,000 ଟଙ୍କା କରୁଛି ଏଠି 210 ଟଙ୍କା ଦେବାକୁ ପଡ଼ିବ। ସେହିପରି ଆମେ ଯଦି 34 ବର୍ଷର ମାନେ ଯୁବକଙ୍କ କଥା ଦେଖିବା ତ ସେ ଯଦି 1,000 ଟଙ୍କିଆ ପେନ୍ସନ୍ଟା ନେଉଛନ୍ତି 165 ଟଙ୍କା ମାସକୁ ପ୍ରିମିୟମ୍ ଦେବେ ଏବଂ ଯଦି 5,000 ଟଙ୍କା ନେଉଛନ୍ତି ତ 824 ଟଙ୍କା ପ୍ରିମିୟମ୍ଟା ଦେବେ। ଏହିପରି ଭାବରେ ଆପଣ ଯେତେ ବୟସ ଅଧିକା ହେବ ପ୍ରିମିୟମ୍ଟା ବଢ଼ିଯିବ
କିନ୍ତୁ ଆପଣ ଦେବାକୁ ଥିବା ଯେଉଁ ଡ୍ୟୁରେସନ୍ଟା ସେଇଟା କମି କମିକି ଯିବ। 18 ବର୍ଷର ପିଲାଟି ଯଦି ଆରମ୍ଭ କରୁଛି ତ ତାକୁ ତା ଯେତେବେଳେ 42 ବର୍ଷ ଦେବାକୁ ପଡ଼ୁଛି ସେଠି 34 ବର୍ଷ ପିଲା ପାଖରେ ମାତ୍ର 26 ବର୍ଷ ତାକୁ ପ୍ରିମିୟମ୍ ଦେବାକୁ ପଡ଼ିବ। ତ ଏହି ହିସାବରେ ଆପଣ ନିଜେ କାଲକୁଲେଟ୍ କରି ଦେଖନ୍ତୁ କେତେ ଟଙ୍କା ଆପଣ ବେନିଫିଟ୍ରେ ରହୁଛନ୍ତି। ଯଦି ଆପଣ ଏହି ପେନ୍ସନ୍ ସ୍କିମ୍ ନେବା ପାଇଁ ଚାହୁଁଛନ୍ତି ତ 18ରୁ 40 ବର୍ଷର ସମସ୍ତେ ଏହି ପେନ୍ସନ୍ରେ ଅନ୍ତର୍ଭୁକ୍ତ ହୋଇପାରିବେ ଏବଂ ଆପଣଙ୍କର ମନ୍ଥଲି ଏବଂ କ୍ୱାର୍ଟରଲି କିମ୍ବା ଇୟରଲି ଯେମିତି ବି ଆପଣ ସୁବିଧା ଦେଇପାରିବେ ତ ସେହି ହିସାବରେ ଆପଣଙ୍କ ଖାତାରୁ ପଇସା କଟିବ। ତ ଆପଣ ଏଥିରେ ଆପଣ ଏହାକୁ ନେଇପାରିବେ। ତ ଆପଣ କେମିତି ନେବେ ତ ନିକଟସ୍ଥ CSP ଆପଣ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି ତାହାର ସେହି ବ୍ୟାଙ୍କର CSP କିମ୍ବା ଆପଣ ନିଜେ ବ୍ୟାଙ୍କକୁ ଭିଜିଟ୍ କରିକି ଆପଣ ଏହି ସ୍କିମ୍ର ବେନିଫିଟ୍ ନେଇପାରିବେ। ଆପଣ ଅଟଳ ପେନ୍ସନ୍ କରିପାରିବେ ଏବଂ ଆପଣ ତଥା ଆପଣଙ୍କ ପରିବାରକୁ ବୃଦ୍ଧାବସ୍ଥାରେ ସୁରକ୍ଷା ପ୍ରଦାନ କରିପାରିବେ। ତ ଆପଣମାନେ ଏହି ସ୍କିମ୍ର ଲାଭ ଉଠାନ୍ତୁ। ଆପଣ ନିୟରେଷ୍ଟ CSP କିମ୍ବା ବ୍ୟାଙ୍କକୁ ଭିଜିଟ୍ କରନ୍ତୁ ଏବଂ ଆପଣ ଏହି ସୁବିଧା ନିଅନ୍ତୁ। ମୁଁ ଏହି APYର ଚାର୍ଟ ଗୋଟିଏ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଦେଖିପାରିବେ କେତେ ବୟସରେ କେତେ ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ, ମ୍ୟାଚୁରିଟି ଆମାଉଣ୍ଟ କେତେ ରହୁଛି, ସବୁ ଡିଟେଲ୍ସ ଆପଣ ମୋ ଚାର୍ଟରେ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଦେଖିନେବେ।